କଣ କହିବି ଆଜ୍ଞା, ଗଲା ବର୍ଷଟା ଗଲା କରୋନା କରୋନା କରୋନା, ଆଉ ଏ ନୂଆ ବର୍ଷରେ ଖାଲି ଭ୍ୟାକ୍ସିନ ଭ୍ୟାକ୍ସିନ ଭ୍ୟାକ୍ସିନ, ତା ପାଇଁ ପୁଣି ନାନା ମୁନିଙ୍କର ନାନା ମତ। ଏକ୍ସାମ୍ପଲ ମୁଁ ଦେଖେଇ ଦଉଛି, ଆପଣ ଚାଲନ୍ତୁ ଆମେ ଲଣ୍ଡନରୁ ଷ୍ଟାର୍ଟ କରିବା। ୟେସ୍, ଆପଣ କଣ ଭାଗ୍ୟଶ୍ରୀ? ୟା, ଆମ୍ ଭାଗ୍ୟଶ୍ରୀ ଫ୍ରମ୍ ୟୁନାଇଟେଡ୍ କିଙ୍ଗଡମ। ଆପଣ ଏ କରୋନା ଭାଇରସ ଭ୍ୟାକ୍ସିନ ଉପରେ କଣ ମତାମତ ରଖିଛନ୍ତି? Corona virus vaccine? Why are you asking me? Why would I have to be bothered? I'm very, very young. I've got a really strong immunity. I just told you, I'm not bothered. The virus can't even touch me. Corona virus, budhanka problem, amar nuhe. Oh no! Budhanka problem. Kallana Salma, kallana Muhammad. Young pilaman karo. କଥାବାର୍ତ୍ତା ମୋଟେ ଠିକଣା ନାହିଁ। ଚାଲନ୍ତୁ ବର୍ତ୍ତମାନ ଆମେ ଜଣେ ଏକ୍ସପେରିଏନ୍ସ ବରହମପୁରିଆ ଲୋକଙ୍କ ପାଖକୁ ଯିବା। ଆଜ୍ଞା ନମସ୍କାର, ମୁଁ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର କହୁଛି ଆଜ୍ଞା। ହେଲେ ଗୋଟେ କଥା ଆପଣ ସତ କହିଲେ, ଲାଷ୍ଟ ଇୟର ୱର୍ଷ୍ଟ କଣ୍ଡିସନ ଆଜ୍ଞା, ୱର୍ଷ୍ଟ କଣ୍ଡିସନ। କରୋନା ଆମକୁ ବିଜାର କରିଦେଇଥିଲେ, କିନ୍ତୁ ମା ତାରିଣୀର ଦୟାରୁ ବର୍ତ୍ତମାନ କେସ୍ ଉଣା ହେଇଯାଇଛି ଆଜ୍ଞା। ବର୍ତ୍ତମାନ ଆଗରୁ ହଟ୍ ସ୍ପଟ ଥିଲା ନା, ବର୍ତ୍ତମାନ କୋଲ୍ଡ ସ୍ପଟ ଆଜ୍ଞା। ଯଦି କରଲା କରୋନା ବ୍ୟାକ୍ କଲା, ଆମେ ଯୋଉ ମ୍ୟାଲେରିଆ ଔଷଧ କିସ ଯେ କିସ ରେ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ ଗୋଟେ ଦିନ ବଟିକା ଖାଇଦବ, ଆଉ ଭ୍ୟାକ୍ସିନ କି ଲୋଡ଼ା ହେ। ବାପରେ ବାପ, ଏମିତିଆ ଲୋକ କୋଲ୍ଡ ସ୍ପଟ କୁ ପୁରା ହଟ୍ ସ୍ପଟ ବନେଇଦେବେ। ତାପରେ ଜଣେ କଟକିଆ ବାବୁଙ୍କୁ ଦେଖିବା। ବୁଝିଲୁ ଭଳିଆ, ଇ କରୋନା ବିଜୁଳି ବେଗରେ ଆଇଲା, ବିଜୁଳି ବେଗରେ ପଳେଇଲା। ଏବେ ଆଉ କରୋନା ଫରୋନା କିଛି ନାହିଁ, ଏବେ କଣ ଗୋଟେ ଧନ୍ଦା ଚାଲିଛି ନା ଟୀକା ନଦେବା। ଭାଇ ମୋର ତ ଟୀକା ନଦେବାର ନାହିଁ, ତମର ନଗେଇବାର ଅଛି, ତମେ ନଗାଓ। ହେଲେ ଟୀକା ତ ନବାକୁ ପଡିବ ନା। ପ୍ଲିଜ ଶୁଣ ଭାଇ, ମତେ ବାଧ୍ୟ କର ପ୍ଲିଜ। ଏତେ ଟାବଲେଟ ଫାବଲେଟ ଯଦି ଅଛି ଦେଇଦେ, ମୁଁ ତାକୁ ଗୁଟକା ଭଳିଆ ଖାଇଦେବି। ଟୀକା ଲେବି ନା, ମୋ ରାଣା। ଇଏ ବାବୁ ଗୁଟକା ଭଳିଆ ଟାବଲେଟ କୁ ଗିଳାଗିଳି କରିବାକୁ ରେଡି, କିନ୍ତୁ ଫୋଡା ଫୋଡି ପାଇଁ ନୁହେଁ। ଚାଲନ୍ତୁ ବର୍ତ୍ତମାନ ଆଉ ଜଣେ ବାଲେଶ୍ୱରିଆ ଭାଇନାଙ୍କ ପାଖକୁ ଯିବା। ଆରେ କିସ କହିଲ, କରୋନା ଟୀକା? ଆରେ ଭାଇ, ଏ ଟୀକା ଅସଲ କି ନକଲି ମୋର ବହୁତ ସନ୍ଦେହ ଅଛି। ଗୋଟେ ନୂଆ ଟୀକା ବାହାର କରିବାକୁ 10-15 ବର୍ଷ ସମୟ ଲାଗେ, ଆଉ ଏମାନେ 10-15 ମାସ ଭିତରେ ଟୀକା ବାହାର କରିଦେଲେ। ଏ ବାବୁଙ୍କ କଥା ମୁଁ କିଛି ବୁଝିପାରୁନି। ଠିକ ଅଛି, ଏବେ ଚାଲନ୍ତୁ ଯିବା ଜଣେ ସମ୍ବଲପୁରିଆ ଭାଇ କଣ କହୁଛନ୍ତି ବୁଝିବା। ଆରେ ଭାଇ, କରୋନା ଟୀକା ଯେନ୍ ଆସିଛେ, ଏଥର ତ ମୋର ବିଲକୁଲ ଭରସା ନାହିଁ ପାରବାର, ବିଶ୍ୱାସ ନାହିଁ ପାରବାର ଆଜ୍ଞା। ବହୁତ ଲୋକ ବହୁତ କଥା ମାନେ କହୁଛନ୍, ଇଆଡ଼ୁ ଯିଏ କହୁଛେ ଟୀକା ନେବାର କଥା, କିଏ କହୁଛେ ଟୀକା ନାଇଁ ନେବାର କଥା। ମୋର ଗୋଟେ ଦୁବିଧା ଥି, ମୁଇଁ ସବୁବେଳେ ପଡ଼ି ଯାଉଛେ କି ନେମି କି ନାଇଁ ନେଇ, କାରଣ ଇ ସୋସିଆଲ ମିଡ଼ିଆ ତି ବହୁତ ଖବର ମାନେ ଉଲଟା ପୁଲଟା ଖବର ମାନେ ଆସୁଛନ୍, ଆପଣ ଟିକେ କହୁନ ଆଜ୍ଞା। ଭାଇରସ ଭୟଠାରୁ ଭ୍ୟାକ୍ସିନର ଭୟ ବଢ଼ିଗଲାଣି। ଯାହା ଜଣାପଡ଼ୁଛି, ଏ ଟୀକାକୁ ନେଇ ବହୁତ ପ୍ରକାର ଲୋକଙ୍କର ବହୁତ ଟେନସନ, ବହୁତ ପ୍ରକାର କ୍ୱେଶ୍ଚିନ୍ ବି ଅଛି, ଜାଣିପାରୁନି ଲୋକଙ୍କ କନଫ୍ୟୁଜନ ଆମେ କେମିତି ଦୂର କରିପାରିବା। ଆରେ ମୁଁ ଯଦି ଗୋଟେ ସବ୍ୟସାଚୀ ଗୋଟେ ଟ୍ୱିଟ୍ କରେ, ଦେଖେ ତାଙ୍କର ଆଇଡିଆ କଣ ଥିବ। ଭାଇନା, ଆଉ ଟ୍ୱିଟ୍ କରିବା ଦରକାର ନାହିଁ, ଖବର ମୋ ପାଖେ ପହଞ୍ଚି ସାରିଲାଣି। ହେଲେ ଏଇ ଯୋଉ କନଫ୍ୟୁଜନ ନାହିଁ କି, ଏଇଟା ଆପଣ କି ମୁଁ ଆମେ ଚାହିଁଲେ ଦୂର କରିପାରିବାନି, ୟାକୁ ଦୂର କରିବା ପାଇଁ ଦରକାର ଏକ୍ସପର୍ଟସ। ସେଇଥିପାଇଁ ଓଡ଼ିଶା ଡକ୍ଟର୍ସ ଇଣ୍ଟରନ୍ୟାସନାଲ ଆସୋସିଏସନ ତରଫରୁ ସାରା ବିଶ୍ୱର ବହୁତ ଗୁଡ଼ିଏ ଏକ୍ସପର୍ଟ ଏଇ ଶନିବାର ମାନେ ଏଇ 6 ଫେବୃଆରୀରେ ସନ୍ଧ୍ୟା 6:30 ଇଣ୍ଡିଆନ ଟାଇମ୍ ଅନୁସାରେ ଏକାଠି ହେବାକୁ ଯାଉଛନ୍ତି। ଆପଣଙ୍କର ମୋର ଆମ ସମସ୍ତଙ୍କର ଯେତିକି ବି ଡାଉଟ୍ ଅଛି, ଯେତିକି ବି କ୍ୱେଶ୍ଚିନ୍ ଅଛି କୋଭିଡ୍ ଭ୍ୟାକ୍ସିନ୍କୁ ନେଇକି, ସେ ସବୁତକର ପ୍ରଶ୍ନର ଉତ୍ତର ଦେବେ। ଆପଣଙ୍କୁ ଗୋଟେ ଜିନିଷ କରିବାର ଅଛି, ଆପଣଙ୍କ ମନ ଭିତରେ ଯୋଉ ବି କ୍ୱେଶ୍ଚିନ୍ ଅଛି କୋଭିଡ୍ ଭ୍ୟାକ୍ସିନ୍କୁ ନେଇକି, ବର୍ତ୍ତମାନ ସ୍କ୍ରିନ୍ରେ ଯୋଉ ଇମେଲ୍ ଆଇ ଡି ଦିଆହେଉଛି ସେଇଥିରେ ଆପଣ ଲେଖିକି ପଠେଇ ଦିଅନ୍ତୁ, କିମ୍ବା ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ, ଆମ ଏକ୍ସପର୍ଟସ୍ ଆପଣଙ୍କର ଡେଫିନେଟ୍ଲି କ୍ୱେଶ୍ଚିନ୍ ଆନ୍ସର୍ ଦେବେ। ତାହେଲେ ଦେଖା ହେବ 6 ଫେବୃଆରୀ ମାନେ ଏଇ ଶନିବାର ସନ୍ଧ୍ୟା 6:30 ଇଣ୍ଡିଆନ୍ ଟାଇମ୍ ଅନୁସାରେ।